Hello everyone, welcome to Let's to Memorize Something. ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆମେ ପଢ଼ିବା ଓଡ଼ିଆ ବ୍ୟାକରଣର ଧ୍ୱନି, ବର୍ଣ୍ଣ ଓ ବର୍ଣ୍ଣମାଳାର ପାର୍ଟ 2। ଆଜି ଆମେ ପଢ଼ିବା ବ୍ୟଞ୍ଜନ ବର୍ଣ୍ଣର ବିଭାଗୀକରଣ ସମ୍ପର୍କରେ, ଦେନ୍ ନେକ୍ସଟ ଆଉ କିଛି ପଢ଼ିବା। ବ୍ୟଞ୍ଜନ ବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା ଆମକୁ, ଆମେ ଫାଷ୍ଟ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ, ଯେଉଁଟାକି ବର୍ଗ ବ୍ୟଞ୍ଜନ ଆଉ ଗୋଟେ ହେଉଛି ଅବର୍ଗୀୟ ବ୍ୟଞ୍ଜନ। ବର୍ଗୀୟ ବ୍ୟଞ୍ଜନ ଆମର 25ଟା ଥିଲା। ଆମର ସେଇ ବର୍ଗୀୟ ବ୍ୟଞ୍ଜନକୁ ଆମକୁ 5 ଟାଇପ୍ସରେ ଭାଗ କରାଯାଇଛି। ସେଥିରେ ଆମେ ପଢ଼ିଛେ କ, ଚ, ଟ, ତ, ପ, ଏଇଭଳି ହିସାବରେ ଆମେ ମନେ ରଖିଥାଉ। ସେଇ କ ବର୍ଗଟା କ ଠାରୁ ଉଁ, ସର୍ଟଲି ଆମେ ମନେ ରଖିପାରିବା କଣ୍ଠ୍ୟ, ତାଲବ୍ୟ, ମୂର୍ଦ୍ଧନ୍ୟ, ଦନ୍ତ୍ୟ, ଉଷ୍ଟ୍ୟ। ସେଭଳିଆ କ ବର୍ଗରେ କ ଠାରୁ 5ଟା ଆମେ ଗଣିକି ଏଇଟା ମନେ ରଖିପାରିବା। କରେ କ, ଖ, ଗ, ଘ, ଉଁ, ଯେଉଁଟାକି ଆମେ କଣ୍ଠ୍ୟ ବର୍ଣ୍ଣ କହୁଛେ। ଚ ବର୍ଗ ହେଉଛି ଚ, ଛ, ଜ, ଝ, ନିୟ, ଯେଉଁଟାକି ଆମେ ତାଲବ୍ୟ ବର୍ଗ ବୋଲି କହୁଛେ। ଦେନ୍ ଟରେ ସେଭଳିଆ ଟ ଠାରୁ 5ଟା ମୂର୍ଦ୍ଧନ୍ୟ ପର୍ଯ୍ୟନ୍ତ, ଯେଉଁଟା ମୂର୍ଦ୍ଧନ୍ୟ ବର୍ଣ୍ଣ ବୋଲି କହୁଛେ। ତରେ ସେଭଳିଆ ତ ତ ଠାରୁ ଦନ୍ତେନ ପର୍ଯ୍ୟନ୍ତ, ଯେଉଁଟାକି ଆମେ ଦନ୍ତ୍ୟ ବର୍ଣ୍ଣ ବୋଲି କହୁଛେ। ଦେନ୍ ପ ଠାରୁ ମ ପର୍ଯ୍ୟନ୍ତ, ଯେଉଁଟାକି ଆମେ ଉଷ୍ଟ୍ୟ ବର୍ଣ୍ଣ ବୋଲି କହୁଛେ। ଟୋଟାଲ ଆମର 5 ଭାଗରେ ବିଭକ୍ତ କରାଯାଇଛି ଏବଂ 25ଟି ବର୍ଣ୍ଣ ମଧ୍ୟ ଏଥିରେ ଅଛି। କ ବର୍ଗରେ କଣ୍ଠ୍ୟ, ଚ ବର୍ଗରେ ତାଲବ୍ୟ ବର୍ଣ୍ଣ, ଟ ବର୍ଗରେ ମୂର୍ଦ୍ଧନ୍ୟ ବର୍ଣ୍ଣ, ତ ବର୍ଗରେ ଦନ୍ତ୍ୟ ବର୍ଣ୍ଣ, ପ ବର୍ଗରେ ଉଷ୍ଟ୍ୟ ବର୍ଣ୍ଣ ବୋଲି ଆମେ କହୁଛେ। କ, ଚ, ଟ, ତ, ପ ଏଗୁଡ଼ାକ ହେଉଛି ଆମର ବର୍ଗ ବ୍ୟଞ୍ଜନ ଯେଉଁ 25ଟା ଅଛି, ଯେଉଁଟାକି ଆମର କ ଠାରୁ ଆରମ୍ଭ ହୋଇକି ଆମର ମ ପର୍ଯ୍ୟନ୍ତ ଅଛି 25ଟା, ସେଇଟାକୁ ଆମେ ବର୍ଗୀୟ ବ୍ୟଞ୍ଜନ ବୋଲି କହିଥାଉ। ଦେନ୍ ଆମେ ନେକ୍ସଟ ପଢ଼ିବା ଅବର୍ଗୀୟ ବ୍ୟଞ୍ଜନ। ଅବର୍ଗୀୟ ବ୍ୟଞ୍ଜନ କ'ଣ ନା, ଅବର୍ଗୀୟ ବ୍ୟଞ୍ଜନ ମାନଙ୍କର ବର୍ଗ ନାହିଁ, ସେଗୁଡ଼ିକ ଉଚ୍ଚାରଣ ସ୍ଥାନ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣମାନଙ୍କର ବର୍ଗ ନାହିଁ, ହେଲା, ସେଗୁଡ଼ିକ କ'ଣ ହୋଇଥାଏ ନା, ସେମାନଙ୍କର ଉଚ୍ଚାରଣ ସ୍ଥାନ ଗୁଡ଼ାକ ଭିନ୍ନ ଭିନ୍ନ ହୋଇଥାଏ। ଦେନ୍ ଆମର 25ଟା ବର୍ଗୀୟ ବ୍ୟଞ୍ଜନକୁ ଛାଡ଼ିଦେଲେ ଆଉ ଯାହା ରେଷ୍ଟ ରହିଲା, ସେଇଟା ହେଉଛି ଆମର ଅବର୍ଗୀୟ ବ୍ୟଞ୍ଜନ। ରେଷ୍ଟ ହେଉଛି ଆଉ ଆମର 13ଟା। ଟୋଟାଲ ହେଉଛି ଆମର 38ଟା ବ୍ୟଞ୍ଜନ ବର୍ଣ୍ଣ ମଧ୍ୟରୁ ଦୁଇ ଭାଗରେ ବିଭକ୍ତ, ସେଥିମଧ୍ୟରୁ 25ଟା ହେଉଛି ବର୍ଗୀୟ ବ୍ୟଞ୍ଜନ ଆଉ 13ଟା ହେଉଛି ଅବର୍ଗୀୟ ବ୍ୟଞ୍ଜନ। ଦେନ୍ ଆମେ ସେ ପଢ଼ିବା ଅବର୍ଗୀୟ ବ୍ୟଞ୍ଜନକୁ କ'ଣ କ'ଣ ଭାଗରେ ବିଭକ୍ତ କରାଯାଇଛି। ଅବର୍ଗୀୟ ବ୍ୟଞ୍ଜନକୁ ଅନ୍ତସ୍ଥ ବର୍ଣ୍ଣ ବା ଅର୍ଦ୍ଧସ୍ୱର କୁହାଯାଉଛି, ଯେଉଁଟାକି ଜିଅ, ୟ, ର, ଳ, ଉ। ହେଲା, ଉଚ୍ଚାରଣ ବେଳେ ଏଗୁଡ଼ିକ ସ୍ୱର ବ୍ୟଞ୍ଜନର ମଧ୍ୟବର୍ତ୍ତୀ ହେତୁ ଏହା ଅନ୍ତସ୍ଥ ବର୍ଣ୍ଣ କୁହାଯାଉଥିଲା। ହେଲା, ଉଚ୍ଚାରଣ ବେଳେ ଏଇଟା ସ୍ୱର ଆଉ ବ୍ୟଞ୍ଜନର ମଧ୍ୟବର୍ତ୍ତୀ ବର୍ଣ୍ଣ ବୋଲି କୁହାଯାଉଥିବାରୁ ଏଗୁଡ଼ାକ କ'ଣ କୁହାଗଲା? ଅନ୍ତସ୍ଥ ବର୍ଣ୍ଣ ବୋଲି କୁହାଗଲା। ହେଲା, ଜିଅ, ୟ, ର, ଳ, ଉ ଏଗୁଡ଼ାକ ହେଉଛି ଆମର କ'ଣ? ଅନ୍ତସ୍ଥ ବର୍ଣ୍ଣ ବା ଅର୍ଦ୍ଧସ୍ୱର ବର୍ଣ୍ଣ ବୋଲି ଆମେ କହୁଛେ। ଦେନ୍ ଆମେ ନେକ୍ସଟ ପଢ଼ିବା ଯେଉଁଟାକି ଉଷ୍ଣ ବର୍ଣ୍ଣ। ଉଷ୍ଣ ବର୍ଣ୍ଣ କ'ଣ? ତାଲବେଶ, ମୂର୍ଦ୍ଧନ୍ୟେଶ, ଦନ୍ତେଶ, ହ, ଏଇ 4ଟା, ଏଇଟା ହେଉଛି ଉଷ୍ଣ ବର୍ଣ୍ଣ। ଏଗୁଡ଼ିକ ଉଚ୍ଚାରଣ ବେଳେ, ଯେଉଁଗୁଡ଼ାକ ଉଚ୍ଚାରଣ ବେଳେ ଆମର ଉଷ୍ଣ ବାୟୁ ନିର୍ଗତ ହେଉଛି, ସେଇଟାକୁ ଆମେ ଉଷ୍ଣ ବର୍ଣ୍ଣ ବୋଲି କହୁଛେ। ସେ ଉଷ୍ଣ ବର୍ଣ୍ଣ ହେଉଛି ଏହି 4ଟା, ତାଲବେଶ, ମୂର୍ଦ୍ଧନ୍ୟେଶ, ଦନ୍ତେଶ, ହ, ଏଇ 4ଟା ହେଉଛି ଉଷ୍ଣ ବର୍ଣ୍ଣ। ଏଇ 5ଟା ହେଉଛି କ'ଣ? ଆମର ଅନ୍ତସ୍ଥ ବା ଅର୍ଦ୍ଧସ୍ୱର ବର୍ଣ୍ଣ। ନେକ୍ସଟ ଆମେ ପଢ଼ିବା ଉଷ୍ଣ ବର୍ଣ୍ଣ। ଜାଣିଲେ ଆମର ଉଷ୍ଣ ବାୟୁ ନିର୍ଗତ ହେଉଛି, ସେଥିପାଇଁ ସେଟାକୁ ଆମେ କ'ଣ କହୁଛେ? ଉଷ୍ଣ ବର୍ଣ୍ଣ ବୋଲି କହୁଛେ। ଏଇ 4ଟା ହେଉଛି ଆମର ଉଷ୍ଣ ବର୍ଣ୍ଣ। ଦେନ୍ ଆମେ ପଢ଼ିବା ଅଯୋଗାବହ ବର୍ଣ୍ଣ। ଅଯୋଗାବହ ବର୍ଣ୍ଣ କ'ଣ ନା, ଏହି ବର୍ଣ୍ଣ ଗୁଡ଼ିକ ସ୍ୱର ଓ ବ୍ୟଞ୍ଜନ ବର୍ଣ୍ଣର ଆଶ୍ରୟ ବିନା ଉଚ୍ଚାରିତ ହୋଇପାରନ୍ତି କ'ଣ ନାହିଁ, ଉଚ୍ଚାରିତ ହୋଇପାରନ୍ତି ନାହିଁ ଆଶ୍ରୟ ବିନା। ସ୍ୱର ବର୍ଣ୍ଣ ହଉ ବା ବ୍ୟଞ୍ଜନ ବର୍ଣ୍ଣ ହଉ, ସେମାନେ କାହାର ବି ଆଶ୍ରୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ। ତେଣୁ ତାହାଙ୍କୁ ସବୁବେଳେ କ'ଣ ଆଶ୍ରୟ ଦରକାର, ସେଥିପାଇଁ ତାକୁ ଆଶ୍ରିତ ବର୍ଣ୍ଣ ମଧ୍ୟ କୁହାଯାଏ ଆଉ ଅଯୋଗାହ ବାହ ବର୍ଣ୍ଣ ମଧ୍ୟ କୁହାଯାଏ। ସେ ଅଯୋଗାବହ ବର୍ଣ୍ଣ କ'ଣ କ'ଣ ନା, ଅନୁସାର, ବିସର୍ଗ, ଆଉ ଗୋଟେ କ'ଣ? ଚନ୍ଦ୍ରବିନ୍ଦୁ। ହେଲା, ଏଇଗୁଡ଼ାକ ହେଉଛି ଅଯୋଗାବହ ବର୍ଣ୍ଣ। ନେକ୍ସଟ ଆମେ ପଢ଼ିବା ଅନୁନାସିକ ବର୍ଣ୍ଣ। ଅନୁନାସିକ ବର୍ଣ୍ଣ କ'ଣ ନା, ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ। ଆମର ଯେଉଁ ଆମେ ପଢ଼ିଥିଲେ ଯେଉଁ ବର୍ଗ, ବର୍ଗୀୟ ବ୍ୟଞ୍ଜନ ଯେଉଁ, ସେଥିରେ ପଞ୍ଚମ ବର୍ଣ୍ଣ ଗୁଡ଼ାକ ହେଉଛି ଆମର ଅନୁନାସିକ ବର୍ଣ୍ଣ। ତା ସହିତ ଅନୁସାର ଆଉ ଚନ୍ଦ୍ରବିନ୍ଦୁ ଆମର ଅନୁନାସିକ ବର୍ଣ୍ଣ। ଅନୁନାସିକ ବର୍ଣ୍ଣର ଉଚ୍ଚାରଣ ବେଳେ ଆମର ନାସିକାର ସାହାଯ୍ୟ ନିଆଯାଇଥିବାରୁ ସେଗୁଡ଼ିକୁ ଅନୁନାସିକ ବର୍ଣ୍ଣ କୁହାଯାଇଥାଏ। ନାସିକାର ଆମର ସାହାଯ୍ୟ ନେଇଥାଏ। ଅନୁନାସିକ ବର୍ଣ୍ଣ କୋଉଟା? ଏଇ ଯୋଉ ଏଇ ପଞ୍ଚମ ବର୍ଣ୍ଣ ଗୁଡାକ ସବୁ ଅନୁନାସିକ ବର୍ଣ୍ଣ। ଏଇଟା ଆମେ ସହଜରେ ମନେ ରଖିପାରିବା। ଉଁ, ନିୟ, ମୂର୍ଦ୍ଧେଣ, ଦନ୍ତେନ, ମ, ଏଗୁଡାକ ହଉଛି ଆମର କଣ? ଅନୁନାସିକ ବର୍ଣ୍ଣ। ଏଗୁଡାକ କାହା ସାହାଯ୍ୟରେ ଉଚ୍ଚାରିତ ହୋଇଥାନ୍ତି? ନାସିକା ସାହାଯ୍ୟରେ ଉଚ୍ଚାରିତ ହୋଇଥାନ୍ତି। ଦେନ୍ ଆମେ ପଢିବା ଅନୁନାସିକ ବର୍ଣ୍ଣ। ଦେନ୍ ଆମେ ପଢିବା ଅଳ୍ପ ପ୍ରାଣ ବ୍ୟଞ୍ଜନ ବର୍ଣ୍ଣ। ଯେଉଁ ବର୍ଣ୍ଣମାନଙ୍କର ଉଚ୍ଚାରଣ ଅଳ୍ପ ପ୍ରାଣ ନିର୍ଗତ ହୁଏ, ଯେଉଁ ବର୍ଣ୍ଣମାନଙ୍କର ଉଚ୍ଚାରଣରେ ଆମର ଅଳ୍ପ ପ୍ରାଣ, ମାନେ ଅଳ୍ପ ପ୍ରାଣବାୟୁର ନିର୍ଗତ ହୋଇଥାଏ, ତାହାକୁ କଣ କୁହାଯାଏ? ଆମର ଅଳ୍ପ ପ୍ରାଣ ବ୍ୟଞ୍ଜନ ବୋଲି କହିଥାନ୍ତି। ଅଳ୍ପ ପ୍ରାଣ ବ୍ୟଞ୍ଜନ ବର୍ଣ୍ଣ ବୋଲି ତାକୁ କୁହାଯାଏ। ଯୋଉ ବର୍ଣ୍ଣ ଗୁଡିକର ଉଚ୍ଚାରଣ ବେଳେ ଆମର ଅଳ୍ପ ପ୍ରାଣବାୟୁ ନିର୍ଗତ ହୋଇଥାଏ, ସେତେବେଳେ ଆମେ କଣ କହୁ? ଅଳ୍ପ ପ୍ରାଣ ବ୍ୟଞ୍ଜନ ବର୍ଣ୍ଣ ବୋଲି ଆମେ କହିଥାଉ। ତାହେଲେ ପ୍ରତ୍ୟେକ ବର୍ଗର ଆମେ ଯୋଉ ବର୍ଗୀୟ ବ୍ୟଞ୍ଜନ କଲେ, ସେଥିରେ ପ୍ରଥମ, ତୃତୀୟ ଆଉ ପଞ୍ଚମ ଏଗୁଡାକ ହଉଛି ଆମର ଅଳ୍ପ ପ୍ରାଣ। ପ୍ରଥମ, ତୃତୀୟ, ପଞ୍ଚମ ଏଗୁଡାକ ହଉଛି କଣ? ଆମର ଅଳ୍ପ ପ୍ରାଣ ବ୍ୟଞ୍ଜନ ବର୍ଣ୍ଣ ହେଲା। ଦେନ୍ ଆମେ ପଢିବା ମହାପ୍ରାଣ ବ୍ୟଞ୍ଜନ ବର୍ଣ୍ଣ। ମହାପ୍ରାଣ ବ୍ୟଞ୍ଜନ ବର୍ଣ୍ଣ କଣ ନା, ଯେଉଁ ବର୍ଣ୍ଣ ମାନଙ୍କର ଉଚ୍ଚାରଣ ବେଳେ ଅଧିକ ବାୟୁ ନିର୍ଗତ ହୁଏ, ତାହାକୁ କଣ କୁହାଯାଏ ନା ମହାପ୍ରାଣ। ଅଧିକ ହେଲେ ମହାପ୍ରାଣ, ଅଳ୍ପ ହେଲେ ଅଳ୍ପ ପ୍ରାଣ। ପ୍ରତ୍ୟେକ ବର୍ଗର ଦ୍ୱିତୀୟ ଆଉ ଚତୁର୍ଥ ବର୍ଣ୍ଣ ଗୁଡାକ କଣ? ମହାପ୍ରାଣ ବ୍ୟଞ୍ଜନ ବର୍ଣ୍ଣରେ ଅନ୍ତର୍ଗତ। ଆମେ ଦେଖିବା ଆସ, ମହାପ୍ରାଣ ବ୍ୟଞ୍ଜନ ବର୍ଣ୍ଣ କଣ? ମହାପ୍ରାଣଟା ହଉଛି ଆମର ଦ୍ୱିତୀୟ ଆଉ ହଉଛି ଆମର ଚତୁର୍ଥ ହଉଛି ମହାପ୍ରାଣ। ଆଉ ଯାହା ରେଷ୍ଟ ରହିଲା, ମାନେ ପ୍ରଥମ ଆଉ ତୃତୀୟ ଆଉ ପଞ୍ଚମ, ଏଗୁଡାକ ହଉଛି ଆମର କଣ? ଅଳ୍ପ ପ୍ରାଣ। ପ୍ରଥମ, ତୃତୀୟ, ପଞ୍ଚମ ହଉଛି ଆମର ଅଳ୍ପ ପ୍ରାଣ ବ୍ୟଞ୍ଜନ ବର୍ଣ୍ଣ। ଆଉ ହଉଛି ଆମର ଦ୍ୱିତୀୟ ଆଉ ହଉଛି ଆମର ଚତୁର୍ଥ, ଏଗୁଡା ହଉଛି ମହାପ୍ରାଣ ବ୍ୟଞ୍ଜନ ବର୍ଣ୍ଣ ହେଲା। ଏଇ 10ଟା ହଉଛି ମହାପ୍ରାଣ, 15ଟା ହଉଛି ଆମର କଣ? ଅଳ୍ପ ପ୍ରାଣ ବ୍ୟଞ୍ଜନ ବର୍ଣ୍ଣ। ଟୋଟାଲ ବର୍ଗ ବ୍ୟଞ୍ଜନ ବର୍ଗୀୟ ବ୍ୟଞ୍ଜନ ସଂଖ୍ୟା କେତେ? 25ଟା। ଏବେ କମ୍ପ୍ଲିଟଲି ତୁମେ ମାନେ ବୁଝିପାରିଥିବ। ଆସନ୍ତୁ ଦେଖିବା ସେଇ ଅଳ୍ପ ପ୍ରାଣ ବ୍ୟଞ୍ଜନ ବର୍ଣ୍ଣ ଗୁଡାକ କଣ କଣ ସବୁ। ଯୋଉ ଆମର ଅଳ୍ପ ପ୍ରାଣରେ ପ୍ରଥମ, ତୃତୀୟ, ପଞ୍ଚମ ବର୍ଣ୍ଣ ଗୁଡାକ ଦରକାର ଥିଲା, ଯୋଉଟା କି କ, ଖ, ଉଁ, ଚ, ବର୍ଗେଜ ନିୟ, ଟ, ଡ, ମୂର୍ଦ୍ଧେଣ, ତ, ଦ, ଦନ୍ତେନ, ପ, ବ, ମ, ଝ, ର, ଳ, ୱ, ଏଗୁଡାକ ହଉଛି ଆମର ଅଳ୍ପ ପ୍ରାଣ ବ୍ୟଞ୍ଜନ ବର୍ଣ୍ଣ। ଦେନ୍ ନେକ୍ସଟ ହଉଛି ମହାପ୍ରାଣ ବ୍ୟଞ୍ଜନ ବର୍ଣ୍ଣ, ଯୋଉଟା କି ଆମର ଖ, ଘ, ଛ, ଝ, ଠ, ଢ, ଏଗୁଡାକ ହଉଛି ଆମର କଣ? ମହାପ୍ରାଣ ବ୍ୟଞ୍ଜନ ବର୍ଣ୍ଣ। ତୁମେ ମାନେ ସବୁ ବୁଝିପାରିଥିବ। ଦେନ୍ ଆମେ ନେକ୍ସଟ ପଢିବା କଣ ନା ଅଘୋଷ ବର୍ଣ୍ଣ, ଆଉ ଗୋଟେ ହଉଛି ସଘୋଷ ବର୍ଣ୍ଣ। ଅଘୋଷ ବର୍ଣ୍ଣ କଣ ନା, ଯେଉଁ ବର୍ଣ୍ଣ ଗୁଡିକର ଉଚ୍ଚାରଣରେ ଆମର ଯୋଉ ସ୍ୱରତନ୍ତ୍ରୀ, ଆମର ଯୋଉ ବେକ ପାଖରେ ଥାଏ ସ୍ୱରତନ୍ତ୍ରୀ, ସେଇଟା କମ୍ପିତ ହୋଇ ନଥାଏ ହେଲା, ସେଗୁଡିକ ହଉଛି ଆମର ଅଘୋଷ ବ୍ୟଞ୍ଜନ କହନ୍ତି। ଯୋଉଟା କି ପ୍ରତ୍ୟେକ ବର୍ଗର ପ୍ରଥମ ଆଉ ଦ୍ୱିତୀୟ ବର୍ଣ୍ଣ ହଉଛି ଆମର କଣ? ଅଘୋଷ ବ୍ୟଞ୍ଜନ ବର୍ଣ୍ଣ। ତଥା ଯୋଉ ତାଲବେଶ, ମୂର୍ଦ୍ଧନ୍ୟେଶ ଆଉ ଦନ୍ତେଶ, ପ୍ରଥମ ସବୁ ବର୍ଗର ପ୍ରଥମ ଆଉ ଦ୍ୱିତୀୟଟା ହଉଛି ଆମର ଅଘୋଷ ବର୍ଣ୍ଣ। ତା ସହିତ ତାଲବେଶ ତିନିଟା ସ, ଏଇଟା ହଉଛି ଆମର ଅଘୋଷ ବ୍ୟଞ୍ଜନ ବର୍ଣ୍ଣ। ସଘୋଷ କୋଉଟା ନା, ଯେଉଁ ବର୍ଣ୍ଣ ଗୁଡିକର ଉଚ୍ଚାରଣରେ ସ୍ୱରତନ୍ତ୍ରୀଟା କମ୍ପିତ ହୋଇଥାଏ, ସେଇଟା ହଉଛି ଆମର ସଘୋଷ ବ୍ୟଞ୍ଜନ ବର୍ଣ୍ଣ, ଯୋଉଟା କି ଆମର ତୃତୀୟ, ଚତୁର୍ଥ, ପଞ୍ଚମରେ ଅଛି। ତା ସହିତ ଝିଅ, ର, ଳ, ୱ, ଏଗୁଡାକ ହଉଛି ଆମର ସଘୋଷ ବ୍ୟଞ୍ଜନ ବର୍ଣ୍ଣ। ତାହେଲେ ଅଘୋଷଟା କଣ ବୁଝିପାରିଲ ତୁମେ ମାନେ? ପ୍ରଥମ ଆଉ ଦ୍ୱିତୀୟ ବର୍ଗର ହୋଇଥିବା ବର୍ଣ୍ଣ ଗୁଡିକ, ସେଇଟା ହଉଛି ଅଘୋଷ। ଏଥିରେ ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣର ବର୍ଗର ଥିବା ବ୍ୟଞ୍ଜନ ବର୍ଣ୍ଣ ଗୁଡାକ, ସେଇଟା ହଉଛି ସଘୋଷ ବ୍ୟଞ୍ଜନ ବର୍ଣ୍ଣ। ଦେନ୍ ଆମେ ନେକ୍ସଟ ପଢିବା ହଉଛି ମାତ୍ରା। କଣ ପଢିବା ନା ମାତ୍ରା। ମାତ୍ରା କଣ? ମାତ୍ରା ହଉଛି ସ୍ୱର ବର୍ଣ୍ଣର ସାଙ୍କେତିକ ରୂପକୁ ଆମକୁ ମାତ୍ରା କୁହାଯାଏ। ସେମିତି ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ଆମେ କଣ କହିଥିବା? ଫଳା। ସ୍ୱର ବର୍ଣ୍ଣର ସାଙ୍କେତିକ ରୂପ କଣ ଦେଖ। ସ୍ୱର ବର୍ଣ୍ଣ ଧର ଆ, ହର୍ଷେଇ, ଦୀର୍ଘେଇ, ହର୍ଷଉ, ରୁ, ଏ, ଐ, ୱ, ଔ, ଏଗୁଡାକ ତାର ମାତ୍ରା ଚିହ୍ନ କଣ? ଏଇଭଳିଆ ଆକାର ଦିଆ ହେଇଥିବ। ଆକାର ଯୋଉଟା କା, ଖା, କି, ଖି, କୁ, ଖୁ, ସେଭଳିଆ କେ, ଖେ, ଗେ, ଏଗୁଡାକ ସବୁ ଆମର କଣ ନା ଆମର ହଉଛି ମାତ୍ରା। କିନ୍ତୁ ଆମର ଫଳା, ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ସେଭଳିଆ କଣ କୁହାଯାଉଛି? ଫଳା ବୋଲି କୁହାଯାଉଛି। ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପ କ'ଣ? ବ୍ୟଞ୍ଜନ ବର୍ଣ୍ଣ ଯେମିତିକି ଦନ୍ତେନ, ଦନ୍ତେନ କ'ଣ? କରେ ନଗ୍ନ, ଏଇଟା ହେଉଛି ମ ଫଳା ଯେଉଁ ମ, କ ର ଫଳା ହେଉଛି କ୍ର, ଏଗୁଡ଼ାକ ହେଉଛି ଆମର କ'ଣ? ଫଳା। ଫଳା ହେଉଛି ଆମର କ'ଣ ନା ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ଫଳା ବୋଲି କୁହାଯାଇଥାଏ। ତାପରେ ଆସିବା ଆମେ ଯୁକ୍ତାକ୍ଷର କ'ଣ? ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ କ'ଣ ହୋଇଥାଏ ନା ଯୁକ୍ତାକ୍ଷର ହୋଇଥାଏ। ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ ଯୁକ୍ତାକ୍ଷର ହୋଇଥାଏ। ଯେମିତିକି କ ପ୍ଲସ୍ ଉଁ ମ ହେଲା, ଅଙ୍କ ଉଁ ଯୁକ୍ତ କ ଯେଉଁ ଅଙ୍କ ହେଲା ଶଙ୍କା, ତାଲବେଶ ଅଙ୍କର ଆକାର ଶଙ୍କା, ଏଇଟା ହେଉଛି ଆମର କ'ଣ ଗୋଟେ ଯୁକ୍ତାକ୍ଷର ହେଲା। ସେଭଳିଆ ବ୍ୟଞ୍ଜନ ବର୍ଣ୍ଣ ଗୋଟେ କ ବି ଗୋଟେ କ'ଣ ହେଲା? ବ୍ୟଞ୍ଜନ ବର୍ଣ୍ଣ ହେଲା, ପ୍ଲସ୍ ଉଁ ବି ଗୋଟେ କ'ଣ ହେଲା ନା ବ୍ୟଞ୍ଜନ ବର୍ଣ୍ଣ ହେଲା। ଏଇ ଦୁଇଟା ମିଶିକି କ'ଣ ହେଲେ? କ ପ୍ଲସ୍ ଉଁ, ଏ ଦୁଇଟା ମିଶିକି କ'ଣ ହେଲେ? ଅଙ୍କ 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 ହେଲେ। ଯେମିତିକି ଶଙ୍କା, ସଂକେତ ହେଲା। ଏଗୁଡ଼ାକ ହେଉଛି ଗୋଟେ ଗୋଟେ କ'ଣ ଆମର ଯୁକ୍ତାକ୍ଷର। ତୁମେମାନେ ସବୁ ବୁଝିପାରିଥିବ। ମାତ୍ରା ହେଉଛି ସ୍ୱରବର୍ଣ୍ଣର ସାଙ୍କେତିକ ରୂପ, ଫଳା ହେଉଛି ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପ, ଯୁକ୍ତାକ୍ଷର ହେଉଛି ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ ଯେଉଁଟା ସୃଷ୍ଟି ହୁଏ ସେଇଟା ହେଉଛି ଆମର ଯୁକ୍ତାକ୍ଷର। ଦେନ୍ ଆମେ କ'ଣ କ'ଣ ସବୁ ପଢ଼ିଲେ ଆଉ ଥରେ ଟିକେ ମନେ ପକାଇଦେବା। ଯେଉଁଟାକି ଆମର ଥିଲା କି କ'ଣ ଆମର ଅର୍ଦ୍ଧ ସ୍ୱର ବର୍ଣ୍ଣ, ଯେଉଁଟାକି ଆମର ସ୍ୱର ଓ ବ୍ୟଞ୍ଜନର ମଧ୍ୟବର୍ତ୍ତୀ ହେତୁ ଯେଉଁଟା ଅନ୍ତସ୍ଥ ବର୍ଣ୍ଣ ବା ଅର୍ଦ୍ଧ ସ୍ୱର ବର୍ଣ୍ଣ ବୋଲି କୁହାଯାଉଛି, ଯେଉଁଟା ଝିଅ, ୟ, ର, ଳ, ୱ, ସେଇଟା ହେଉଛି ଆମର ଅର୍ଦ୍ଧ ସ୍ୱର ବର୍ଣ୍ଣ। ଉଷ୍ଣ ବର୍ଣ୍ଣ ହେଉଛି ତାଲବେଶ, ମୂର୍ଦ୍ଧନ୍ୟସ, ଦନ୍ତେଶ, ହ, ଏଗୁଡ଼ାକ ହେଉଛି ଉଷ୍ଣ ବାୟୁ ନିର୍ଗତ ହେଉଥିବା ଏଇଟା ଉଷ୍ଣ ବର୍ଣ୍ଣ। ଦେନ୍ ହେଉଛି ଏଇଟା ହେଉଛି ଅଯୋଗବାହ ବର୍ଣ୍ଣ, ଯେଉଁଟାକି ଅନୁସାର ବିସର୍ଗ ଚନ୍ଦ୍ରବିନ୍ଦୁ, ଯେଉଁଟା ଅଯୋଗବାହ ବର୍ଣ୍ଣ, ଯେଉଁଟାକି ସ୍ୱର କିମ୍ବା ବ୍ୟଞ୍ଜନ ବର୍ଣ୍ଣର ଆଶ୍ରୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ, ଯେଉଁଟା ଅଯୋଗବାହ ବର୍ଣ୍ଣ। ଦେନ୍ ହେଉଛି ଆମେ ପଢ଼ିବା ଅନୁନାସିକ ବର୍ଣ୍ଣ, ଯେଉଁଟାକି ଅନୁସାର ବିସର୍ଗ, ଅନୁସାର ଚନ୍ଦ୍ରବିନ୍ଦୁ, ଉଁ, ଏଗୁଡ଼ାକ ହେଉଛି ଅଯୋଗବାହ ବର୍ଣ୍ଣ, ଯେଉଁଟା ନାସିକାର ସାହାଯ୍ୟ ନିଆଯାଉଥିବାରୁ ଏଟାକୁ ଅନୁନାସିକ ବର୍ଣ୍ଣ ବୋଲି କୁହାଯାଏ। ଏବଂ ପ୍ରଥମ ବର୍ଗର କ'ଣ ପଞ୍ଚମ ବର୍ଣ୍ଣଟାକୁ ପାଞ୍ଚଟା, ଏଇ ପାଞ୍ଚଟା ଯେଉଁ ପଞ୍ଚମ ବର୍ଣ୍ଣ ଗୁଡ଼ିକ ଅନୁନାସିକ ବର୍ଣ୍ଣ ବୋଲି କୁହାଯାଉଥାଏ। ଦେନ୍ ଆମେ ଦେଖିବା କ'ଣ ନା ହେଉଛି ଅଳ୍ପ ପ୍ରାଣ ବ୍ୟଞ୍ଜନ ବର୍ଣ୍ଣ। ଅଳ୍ପ ପ୍ରାଣ ବ୍ୟଞ୍ଜନ ବର୍ଣ୍ଣ କ'ଣ? ଯେଉଁଟାକି ଅଳ୍ପ ପ୍ରାଣବାୟୁ ନିର୍ଗତ ହୋଇ ଉଚ୍ଚାରିତ ହୋଇଥାଏ ସେଗୁଡ଼ା ଅଳ୍ପ ପ୍ରାଣ ବ୍ୟଞ୍ଜନ ବର୍ଣ୍ଣ, ଯେଉଁଟାକି ପ୍ରତ୍ୟେକ ବର୍ଗର ପ୍ରଥମ, ତୃତୀୟ ଆଉ ପଞ୍ଚମଟା ହେଉଛି ଆମର ଅଳ୍ପ ପ୍ରାଣ ବ୍ୟଞ୍ଜନ ବର୍ଣ୍ଣ। ଦେନ୍ ହେଉଛି ଆମେ ପଢ଼ିବା କ'ଣ ନା ମହାପ୍ରାଣ ବ୍ୟଞ୍ଜନ ବର୍ଣ୍ଣ। ମହାପ୍ରାଣ ହେଉଛି ପ୍ରତ୍ୟେକ ବର୍ଗର ଦ୍ୱିତୀୟ ଚତୁର୍ଥଟା ହେଉଛି ଆମର ମହାପ୍ରାଣ ବ୍ୟଞ୍ଜନ ବର୍ଣ୍ଣ, ଯେଉଁଟାକି ଅଧିକ ବାୟୁ ନିର୍ଗତ ହୁଏ, ଏଇଟା ହେଉଛି ମହାପ୍ରାଣ ବ୍ୟଞ୍ଜନ ବର୍ଣ୍ଣ। ଦେନ୍ ହେଉଛି ଆମେ ପଢ଼ୁଥିଲେ କ'ଣ ଅଘୋଷ ବ୍ୟଞ୍ଜନ ବର୍ଣ୍ଣ, ଆଉ ଗୋଟେ ହେଉଛି ସଘୋଷ ବ୍ୟଞ୍ଜନ ବର୍ଣ୍ଣ, ଯେଉଁଟାକି ପ୍ରତ୍ୟେକ ବର୍ଗର ପ୍ରଥମ ଦ୍ୱିତୀୟଟା ହେଉଛି ଅଘୋଷ ବ୍ୟଞ୍ଜନ ବର୍ଣ୍ଣ, ଆଉ ତୃତୀୟ ଚତୁର୍ଥ ପଞ୍ଚମଟା ହେଉଛି ଆମର ସଘୋଷ ବ୍ୟଞ୍ଜନ ବର୍ଣ୍ଣ। ଆଶା କରୁଛି ତୁମେମାନେ ସମସ୍ତେ ସବୁକିଛି ବୁଝିପାରିଥିବ କମ୍ପ୍ଲିଟଲି, ଏବଂ ଆପଣମାନଙ୍କର ଯାହା ଡାଉଟ୍ ରହିଛି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ନେକ୍ସଟ ଭିଡ଼ିଓରେ ନିହାତି ଆପଣମାନଙ୍କର ଡାଉଟ୍କୁ କ୍ଲିୟର କରିବି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଏଇ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।